ହ୍ୟାଲୋ, ହାଏ, ନମସ୍କାର ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆଜି ଆମେ ଅମ୍ଳ ମାଟି ବା ଏସିଡ଼ିକ୍ ସଏଲରେ ଡୋଲୋମାଇଟ୍ର ପ୍ରୟୋଗ କାହିଁକି ଓ କିପରି କରିବା, ସେ ବିଷୟରେ ଚାଲନ୍ତୁ ଜାଣିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣନ୍ତି, ମାଟି ଏକ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଏହା ଉଦ୍ଭିଦର ଖାଦ୍ୟସାରର ଗନ୍ତାଘର। ଏଥିରୁ ଉଦ୍ଭିଦ ବିଭିନ୍ନ ପ୍ରକାର ଆବଶ୍ୟକୀୟ ଖାଦ୍ୟ ଉତ୍ପାଦନ ସଂଗ୍ରହ କରି ନିଜର ଖାଦ୍ୟ ପ୍ରସ୍ତୁତି କରିବା ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ଖାଦ୍ୟ ଓ ଅନ୍ୟାନ୍ୟ ବସ୍ତୁ ଯୋଗାଇଥାଏ। ତେଣୁ ଏହି ମୂଲ୍ୟବାନ ପ୍ରାକୃତିକ ସମ୍ପଦକୁ ଆଗାମୀ ଯୁଗ ପାଇଁ ସୁସ୍ଥ ଓ ସାଇତି ରଖିବା ଆମର ପରମ କର୍ତ୍ତବ୍ୟ। ତେବେ ଚାଲନ୍ତୁ ଜାଣିବା, ଅମ୍ଳ ମାଟି କାହାକୁ କୁହାଯାଏ ଆଉ ତାର ସବୁ ଲକ୍ଷଣ କ'ଣ? ମାଟି ପରୀକ୍ଷା କଲେ ଯଦି ଆପଣ ମାଟିରେ ପିଏଚ୍ ବା ଅମ୍ଳତା 6.5ରୁ କମ୍ ରୁହେ, ଏହାକୁ ଅମ୍ଳ ମାଟି କୁହାଯାଏ। ଏଥିରେ ମାଟି ବହୁତ ଟାଣ ହୋଇଥାଏ ତଥା ଜଳ ଧାରଣ ଶକ୍ତି ମଧ୍ୟ ଏହାର କମିଯାଇଥାଏ। ଅମ୍ଳ ମାଟିରେ ଜୈବିକ ଅଙ୍ଗାର ପରିମାଣ, ଉପକାରୀ ଜୀବ ଯଥା ଜିଆ ଓ ଅନ୍ୟାନ୍ୟ ପ୍ରକାର ଅଣୁଜୀବ ସଂଖ୍ୟା ମଧ୍ୟ କମିଯାଏ। ଅମ୍ଳ ମାଟିରେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ, କ୍ୟାଲସିୟମ, ଗନ୍ଧକ, ବୋରନ୍, ଦସ୍ତା ଓ ମୋଲିବ୍ଡେନମ୍ ଇତ୍ୟାଦି କମ୍ ପରିମାଣରେ ଥାଏ। ଅମ୍ଳ ମାଟିରେ ଲୌହ ଓ ଆଲୁମିନିୟମ ଅଧିକ ଥିବାରୁ ଫସଲରେ ଏମାନଙ୍କର ବିଷାକ୍ତ ପ୍ରଭାବ ପଡ଼ିଥାଏ। ଚୂନ ଜାତୀୟ ପଦାର୍ଥ ପ୍ରୟୋଗ କରି ଏହି ଅତ୍ୟଧିକ ଅମ୍ଳ ମାଟିର ଶୋଧନ କରାଯିବା ଆବଶ୍ୟକ। ଡୋଲୋମାଇଟ୍, କାଗଜ କଳମଣ୍ଡ ବା ପିଏମ୍ଏସ୍, ଚିନି କାରଖାନାର ଅବଶେଷ ଓ ଚୂନ ପଥରର ଗୁଣ୍ଡ ଇତ୍ୟାଦି ଅମ୍ଳ ମାଟିର ଶୋଧନ ପାଇଁ ପ୍ରୟୋଗ କରାଯାଏ। ଏଥିମଧ୍ୟରୁ ଡୋଲୋମାଇଟ୍ ଗୁଣ୍ଡର ଅମ୍ଳ ନିରାକରଣ କରିବାର ଶକ୍ତି ଉତ୍ତମ ଅଟେ। ଏଥିରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ନାମକ ଦୁଇଟି ମୌଳିକ ଅମ୍ଳ ସୁଧାରକ ରହିଅଛି। ତେବେ ଡୋଲୋମାଇଟ୍ର ପ୍ରୟୋଗ କରିବାର ଉପକାରିତା କ'ଣ? ଡୋଲୋମାଇଟ୍ ପଦାର୍ଥରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଥିବାରୁ ଏହା ମାଟିର ଅମ୍ଳତା ନିୟନ୍ତ୍ରଣ କରିବାରେ ସହାୟକ ହୁଏ। ଏହା ମୃତ୍ତିକା ଗଠନର ଉନ୍ନତି ଓ ମାଟିର ଜଳଧାରଣ କ୍ଷମତା ବଢ଼ାଇବା ସହିତ ଉଦ୍ଭିଦକୁ ମାଟିରୁ ବିଭିନ୍ନ ଉପାଦାନ ଉପଲବ୍ଧ କରାଇବାରେ ସହାୟକ ହୁଏ। ଗଛ ତାର ବୃଦ୍ଧି ପାଇଁ ଆବଶ୍ୟକ କରୁଥିବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ମଧ୍ୟ ଡୋଲୋମାଇଟ୍ ଚୂନ ପଦାର୍ଥରୁ ପାଇଥାଏ। ତେଣୁ ପରୋକ୍ଷରେ ଏହା ମୃତ୍ତିକାର ଉର୍ବରକ ବୃଦ୍ଧିରେ ମଧ୍ୟ ସହାୟକ ହୁଏ। ଡୋଲୋମାଇଟ୍ ମାଟିର କଠିନତାକୁ ମଧ୍ୟ ଦୂର କରିଥାଏ ଓ ମାଟିରେ ବାୟୁ ଚଳାଚଳ ସୁଗମ କରାଇଥାଏ। ଫଳରେ ଗଛର ଚେର ବୃଦ୍ଧି ଭଲ ଭାବରେ ହୋଇପାରେ। ଡୋଲୋମାଇଟ୍ରେ ଥିବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଉଦ୍ଭିଦର ଖାଦ୍ୟ ଆବଶ୍ୟକତାକୁ ପୂରଣ କରିଥାଏ। ମ୍ୟାଗ୍ନେସିୟମ ଉଦ୍ଭିଦର ବିଭିନ୍ନ ଗଠନମୂଳକ ପ୍ରକ୍ରିୟା ଯଥା ଆମର ଆଲୋକ ସଂଶ୍ଳେଷଣ, ଏନଜାଇମ୍ ଉଦ୍ଦୀପକ, ଖାଦ୍ୟ ସାର ଉପଲବ୍ଧରେ ସହାୟକ ହୁଏ। କ୍ୟାଲସିୟମ ହେଉଛି କ'ଣ କରେ ନା ଗଛର କୋଷ ପ୍ରାଚୀର ଗଠନ, ଏନଜାଇମ୍ ଉଦ୍ଦୀପକ ଓ ଶରୀର ବୃଦ୍ଧି ପାଇଁ ମଧ୍ୟ ସହାୟକ ହୋଇଥାଏ। ଏହା ବ୍ୟତୀତ ଡୋଲୋମାଇଟ୍ରେ ଥିବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଉଦ୍ଭିଦ ମାଧ୍ୟମରେ ପାଳିତ ପଶୁ ଶରୀରକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ଓ ଦୁଗ୍ଧ ଉତ୍ପାଦିକା ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ଏବେ ଚାଲନ୍ତୁ ଜାଣିବା, ଡୋଲୋମାଇଟ୍ର ପ୍ରୟୋଗର ପରିମାଣ କେତେ? ସାଧାରଣତଃ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ଡୋଲୋମାଇଟ୍ ଖତ ସହିତ ମିଶାଇ ସିଆରରେ ପ୍ରୟୋଗ କଲେ ସୁଫଳ ମିଳିଥାଏ। ଏକର ପିଛା କୁଇଣ୍ଟାଲଟେ ହିସାବରେ ଆପଣମାନେ ଦେବେ। ଡୋଲୋମାଇଟ୍ ପ୍ରୟୋଗ କରିବାର ସମୟ: କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଫସଲ ଦ୍ୱାରା ଉପଯୋଗ ହେଉଥିବା ତଥା କିଛି ପରିମାଣର ବର୍ଷା ପାଣିରେ ଧୋଇ ହୋଇଯାଇଥିବାରୁ ଧାନ ଚାଷ ପରବର୍ତ୍ତୀ ଅବସ୍ଥାରେ ମାଟିରେ ଏହାର ପରିମାଣ କମିଯାଇଥାଏ। ତେଣୁ ଧାନ ଫସଲ ପରବର୍ତ୍ତୀ ପଡ଼ିଆ ରହୁଥିବାରୁ ଜମିରେ ଡୋଲୋମାଇଟ୍କୁ ଖତ ସହିତ ମିଶାଇ ଦିଆଯାଏ। ଏହାପରେ ତୈଳବୀଜ ଓ ଡାଲି ଜାତୀୟ ଫସଲ କଲେ ଅମଳ ବୃଦ୍ଧି ପାଇଥାଏ। ଡୋଲୋମାଇଟ୍ର ପ୍ରୟୋଗ ବିଧି: କେମିତି ଆପଣ ଡୋଲୋମାଇଟ୍କୁ ପ୍ରୟୋଗ କରିବେ? ଆପଣ ଯଦି ଧାଡ଼ି ବୁଣା କରୁଥାନ୍ତି, ତେବେ ଧାଡ଼ି ବୁଣା ଫସଲରେ ମଞ୍ଜି ବୁଣିବା ପୂର୍ବରୁ ଜମିରେ ସିଆର କରନ୍ତୁ। ଡୋଲୋମାଇଟ୍ ଗୁଣ୍ଡ ସହିତ ଖତ ମିଶାଇ ସିଆରରେ ପ୍ରୟୋଗ କରି ମାଟିରେ ମିଶାଇ ଦିଅନ୍ତୁ। ମାଟି ପରୀକ୍ଷାର ଫଳ ଅନୁସାରେ ଉପଯୁକ୍ତ ପରିମାଣର ରାସାୟନିକ ସାର ପ୍ରୟୋଗ କରି ମଞ୍ଜି ବୁଣନ୍ତୁ। ଛଟା ବୁଣା ଫସଲରେ ଯଥା ମୁଗ, ବିରି, ଚିନାବାଦାମ, ସୋରିଷ, ସୂର୍ଯ୍ୟମୁଖୀ, ରାଶି ଓ ମାଣ୍ଡିଆ ପ୍ରଭୃତି ଡୋଲୋମାଇଟ୍ ଚୂନ ଗୁଣ୍ଡକୁ ଖତ ସହିତ ମାଟିରେ ମିଶାଇବା ପରେ ମଞ୍ଜିକୁ ବୁଣନ୍ତୁ। ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।